ଅପାଠୁଆଙ୍କ ବିଜ୍ଞାନୀ ବୁଦ୍ଧି। ପାଇପ୍ ନୁହେଁ, ବାଉଁଶ ସହାୟତାରେ ଗାଁକୁ ଆଣିଲେ ଝରଣା ପାଣି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ଅନ୍ତର୍ଗତ ସୁଗଡ଼ବାଡ଼ି ପଞ୍ଚାୟତର ବଡ଼ ମହିମା ଗାଁରେ। ଆଦିବାସୀ ଅଧ୍ୟୁଷିତ ଏହି ଗାଁରେ ପାନୀୟ ଜଳ ସ୍ୱପ୍ନ ଥିଲା, ମାତ୍ର ଏବେ ଏହି ସ୍ୱପ୍ନ ସାକାର ହୋଇଛି। ବାଉଁଶକୁ ବାଉଁଶ ଯୋଡ଼ି ଗାଁକୁ ଆଣିଛନ୍ତି ପାଣି। ଆଜ୍ଞା, ଆମ ଗାଁରେ ପାଣି ବି ନଥିଲୁ, ଆଉ ବେଶୀ ଅସୁବିଧା ହେଉଥିଲୁ। ଏବେ ବଣରେ ସେ ବାଉଁଶ ପାଣିରେ ଆଣିକି ଆଉ ପାଣି ପାଇବାର ଆମେ ବେଶୀ ଖୁସି। ଗୁଞ୍ଜ ଆଉ ୱାର୍ଡ଼ ସଂସ୍ଥା ଆସିକରି ଆମକୁ ବାଟ ବତାଇଲା ଯେ ଜଙ୍ଗଲରେ ପାଣି ଝରଣା ଅଛି, ସେହି ଝରଣାରୁ 500 ମିଟର ଦୂରରେ ଅଛି। ସେହି ଝରଣାରୁ ପାଣି ବାଉଁଶକୁ ବାଉଁଶ ସଂଯୋଗ କରି ଗାଁକୁ ପହଞ୍ଚାଇଛୁ। ଆଉ ସରକାର କେତେ ପଦକ୍ଷେପ ନେଲେ କହିଲେ ବି ସରକାର ତାର କିଛି ପଦକ୍ଷେପ ନେଉନଥିଲେ। ବୁଝିଥିଲେ ଉପାୟ ଆପେ ଆପେ ଆସିଥାଏ। ମକଡ଼ମା ପାହାଡ଼ ଉପରେ ଥିବା ଏକ ଝରଣାରୁ ଗାଁ ଲୋକେ ନିଜ ବୁଦ୍ଧି ଖଟାଇ ପାଣି ଆଣିଛନ୍ତି, ଆଉ ଏଥିପାଇଁ କିଛି ସଂଗଠନ ତାଙ୍କୁ ସହଯୋଗ କରିଥିଲେ। ଯେହେତୁ ଏଇଠି ଗରିବ ଲୋକ, ସେମାନଙ୍କ ପାଖରେ ସେ ଶ୍ରମଦାନ ଦାନ ଦେବା ବ୍ୟତୀତ ଅନ୍ୟ କିଛି ଦେଇପାରିବେନି, ତେଣୁ କେମିତି କମ୍ ପଇସାରେ କାମ ହୋଇପାରିବ ସେଇଟା ଆମେ ଦେଖିଲା ପରେ ଦେଖିଲୁ ବାଉଁଶ ଭର୍ତ୍ତି ହେଇଛି। ତ କହିଲେ ଚାଲ ଭାଇ ଆମେ ବାଉଁଶରେ ଆଣିବା, ଯେଉଁଟାକି ସେ ବାଉଁଶକୁ ବାଉଁଶ ଯୋଡ଼ି ଲୋକମାନଙ୍କୁ ବୁଝାଇଲା ପରେ ସେମାନେ ଏକତ୍ରିତ ହୋଇ ଶ୍ରମଦାନ କରି ବାଉଁଶ ଆଣି ବାଉଁଶକୁ ବାଉଁଶ ଯୋଡ଼ି ଆଜି ଗ୍ରାମରେ ପାଣି ପହଞ୍ଚିଛି। ଗାଁରେ ପହଞ୍ଚିଛି ପାଣି, ଲୋକଙ୍କ ମୁହଁରେ ଫୁଟିଛି ହସ। ଗ୍ରାମବାସୀଙ୍କର ପ୍ରାୟ 7 ଦିନର ଅକ୍ଲାନ୍ତ ପରିଶ୍ରମ ପରେ ଅସମ୍ଭବ ହୋଇଛି ସମ୍ଭବ। କନ୍ଧମାଳରୁ ବ୍ରଜମୋହନ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।